ଓଡ଼ିଶା ବଦଳି ଯିବରେ ରେ ସମ୍ଭବ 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 ହବରେ ମଦ ମୁକ୍ତ ଓଡ଼ିଶା ଆମ ସମ୍ଭବ ହବରେ ରେ ଜାଗିଲା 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 ଭାଇ ମୋ ଜାଗିଲା ରେ ରାସ୍ତାରେ କାହାର ଡାକରା ଶୁଣି ନିଦଟା ଭାଙ୍ଗିଲା ରେ ରେ ଜାଗିଲା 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 ମା ମୋ ଜାଗିଲା ରେ ରାସ୍ତାରେ କାହାର ଡାକରା ଶୁଣି ନିଦଟା ଭାଙ୍ଗିଲା ରେ ବାଜିଲା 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 ବିଗୁଲ ବାଜିଲା ରେ ମଦ ବିରୁଦ୍ଧରେ ଶେଷ ଲଢେଇର ବିଗୁଲ ବାଜିଲା ରେ ବାଜିଲା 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 ବିଗୁଲ ବାଜିଲା ରେ ମଦ ବିରୁଦ୍ଧରେ ଶେଷ ଲଢେଇର ବିଗୁଲ ବାଜିଲା ରେ ରେ ଲଢେଇ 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 ହବ ରେ ଭୁବନେଶ୍ୱର ରାଜରାସ୍ତାରେ ଲଢେଇ ହବ ରେ।